ଟାଇମ୍ ଦେଖନ୍ତୁ, ଆସିକି ହେଇଛି ଏବେ 7ଟା, ମାନେ 10ଟା, 10:30 ପ୍ରାୟତଃ ହେଇଗଲାଣି ଟାଇମ୍ ଆସିକି, ଏବେ ରାତି ହେଇଗଲାଣି। ଏବେ ମୋ ପାଖକୁ ଗୋଟେ ପାର୍ସଲ ଆସିଛି, ମାନେ ଗୋଟେ ବସ୍ ଆମ ଗାଁରୁ ଆସେ, ସେ ବସ୍ ବାଲା ମାନେ ଦେଇ ଦେଇକି ଯାଇଥିଲା ଗୋଟେ ଦୋକାନରେ, ତ ତା ବାବା ଏବେ ନେଇକି ଆସିଛନ୍ତି ଆମ ଗାଁରୁ, ମାନେ ମୋ ଶାଶୁ ଘରୁ ଆସିଛି। କାଲି ଯେହେତୁ ମୋ ପୁଅର ଜନ୍ମଦିନ, ମୋ ଶାଶୁ ଶ୍ୱଶୁର ଆମ ଘର ସେଇଠୁ କାମ ହେଉଛି, ମାନେ କାମ ହେଉଛି ଆମ ଗାଁରେ, ଘର କାମ ଚାଲିଛି, ଆସିପାରିବେ କି ନାହିଁ, ସେଥିପାଇଁ ଆଗୁଆ ସେମାନେ ତାଙ୍କ ନାତି ପାଇଁ, ଫେବୃଆରୀ ତାଙ୍କର ନାତି ପାଇଁ ପଠେଇ ଦେଇଛନ୍ତି ଗୋଟେ ପାର୍ସଲ। ପାର୍ସଲରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ଆଉ ଦେଖିକି ବହୁତ ଖୁସି ବି ଲାଗିଲା। ଆଉ ମୁଁ ସେଥିରୁ ଆଉ ମାନେ ଭିଡ଼ିଓ କରିବାକୁ ତ ଭୁଲି ଯାଇଥିଲି, ତଥାପି ମୁଁ କହିଲି ଦେଖି ଭିଡ଼ିଓଟା ମୁଁ କରିଦିଏ। ପାର୍ସଲରେ ଫାଷ୍ଟ ମୁଁ ଦେଖେଇ ଦେଉଛି, ତାଙ୍କ ଜେଜ ଦେଇ ଦେଇଛନ୍ତି ମୋ ସାନି ପାଇଁ ଏଇଟା ଗୋଟେ ଥଣ୍ଡା। ସେଇ କହିଥିଲାଣି ଥଣ୍ଡା। ଆଉ ଏଇଟା, ଏଇଟା ତ ମୋ ପାଇଁ, ଏଇଟା ମୁଁ ଆଉ ଟିକେ ପରେ ଦେଖେଇବି। ଏଇଟା ହେଉଛି ଦୋକାନରେ ଦେଇ ଦେଇକି ପଳେଇଥିଲା ବସ୍ ବାଲା କଣ୍ଡକ୍ଟର, ତ ଫୋନ୍ କରିକି ଆମକୁ ଜଣେଇଲା ପରେ ଆମେ ଜାଣିଲୁ, ତ କଣ୍ଡକ୍ଟରଠୁ ଧରିକି, ସବୁ ଦୋକାନ ବାଲାଠୁ ଧରିକି ଆସିଲୁ। ତ ଏଇଟା ହେଉଛି ପିଠା ଦେଇ ଦେଇଛନ୍ତି ଏବେ, ରସଗୋଲା ଆଉ ଗୋଲାପଜାମୁ ମିଠା। ଆଉ ସେଇଟା ତ ଦେଇ ଦେଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଗୋଟେ। ହୁଁ, କ'ଣ କରିବୁ କାଲି? ନାଇଁ ନାଇଁ, କାଲି ସକାଳୁ କ'ଣ ଦେବି ଟିଫିନରେ? ସେ ମାଗୁଛି ମୋତେ, ସ୍କୁଲ ଗଲାବେଳେ ମୋତେ ଟିଫିନରେ ଦେବୁ। ଆଉ ଇଏ ମାନେ ମୋ ସାନି ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ ହଳେ ତା ମା ପଠେଇଛନ୍ତି, ତା ଜେଜେମା। ଆଉ ଏଇଟା ମୋ ଫେଭରେଟ୍, ସେ ମାନେ ମୋ ପାଇଁ ହିଁ ପଠେଇଛନ୍ତି। ମୋ ସାନି ତ ଏତେ ଖାଏନି, ମୁଁ ସେଥିପାଇଁ ଦେଖିକି ଭାରି ଖୁସି ହେଇକିରି ଆକୁ ମୁଁ ଖାଇ ଦେଇଛି। ତ ଏଇଟା ହେଉଛି ପୋଡ଼ ପିଠା, ତ ମୋତେ ବହୁତ ଭଲ ଲାଗେ। ମା ଯେଉଁ ମୋ ଶାଶୁଙ୍କ ତିଆରି ହାତ ପୋଡ଼ ପିଠା ବହୁତ ଭଲ ଲାଗେ, ବହୁତ ଟେଷ୍ଟି। ସେ ପ୍ରେସର କୁକର୍ ଏଇଟା ବନେଇକି ଦେଇଛନ୍ତି ମୋତେ ଏଇଟା। ତ ମୁଁ ଭିଡ଼ିଓ କରିବା ପୂର୍ବରୁ ହିଁ ଅସମ୍ଭାଳ ହେଇକିରି ମୁଁ ଦୁଇ ଫାଳ ଖାଇ ପକେଇଛି, ତାପରେ ଆଉ କିଛି ଖାଇବାର ହିଁ ତ ଏବେ ନାହିଁ। ଆଉ ଏଇ ଦେଖନ୍ତୁ, ସେ ପରମ୍ପରା ଥିଲା, ଜଏଣ୍ଟ ଫ୍ୟାମିଲି ସମସ୍ତେ ରହୁଥିଲେ, ଜନ୍ମଦିନ ତ ପାଳନ ଉତ୍ସବ ଏତେ ହେଉନଥିଲା, ଏଇ ପିଠାପଣାରେ ହିଁ ସବୁ। ସେତେବେଳେ ମା, ଜେଜେମା, ଆଈ ହୁଅନ୍ତୁ, ଯିଏ ବି ହଉ, ଏଇ ପିଠାପଣାରେ ହିଁ ସେମାନେ ଖୁସି ମନାଉଥିଲେ ଜନ୍ମଦିନର ପୂଜା ବିଧିରେ। କି ତାଙ୍କ ପରମ୍ପରା, ସେ ତାଙ୍କ ପରମ୍ପରା ଛାଡ଼ି ନାହାନ୍ତି। ସେ ତାଙ୍କ ପରମ୍ପରାକୁ ବଜାୟ ରଖିକି ପିଠା, ମିଠା ଆଉ ସାର୍ଟ ପ୍ୟାଣ୍ଟ ଯାହା ବି ତାଙ୍କ ମନକୁ ଯେମିତି ପାଇଲା ପରିକା, ମୋ ସାନି ମନକୁ, ମୋ ମନକୁ ପାଇଲା ପରିକା ଦେଇଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋ ଶାଶୁ ପଠେଇଛନ୍ତି, ମୋତେ ବହୁତ ଭଲ ବି ଲାଗିଲା।